ଯେଉଁ ଲୋକ ନିଜ ଜୀବନଠୁ ବେଶୀ ଅଲଗା ଲୋକଙ୍କ ଚିନ୍ତା କରୁଥିବେ, ଅନେକ ସମୟରେ ତାଙ୍କର ଚିନ୍ତା କରିବା ପାଇଁ କେହି ନଥାନ୍ତି। ସବୁବେଳେ ଏହି କଥା ମନେ ରଖିବେ, ମିଛ କଥାରେ ଯେ ୱାହ ୱାହ କରୁଥିବ ସେହି ଲୋକ ଆପଣଙ୍କୁ ବର୍ବାଦ କରିଦେବ। ସେଥିପାଇଁ ସବୁବେଳେ ନିମ୍ବ ପରି ପିତା ଜ୍ଞାନ ଦେଉଥିବା ଲୋକଙ୍କୁ ନିଜର ଭଲ ମିତ୍ର ବନେଇବେ। କାହିଁକିନା ଇତିହାସ ସାକ୍ଷୀ ଅଛି, କିଡ଼ା ସବୁବେଳେ ମିଠାରେ ହିଁ ପଡ଼ିଥାଏ। ଜୀବନ ଯେବେ କଷ୍ଟରୁ ଅଧିକ କଷ୍ଟ ଦେଉଛି ତ ବୁଝିଯାଅ କି ସେ ତୁମକୁ ସଫଳ ବନେଇବାକୁ ଚାହୁଁଛି। ଯେ ପର୍ଯ୍ୟନ୍ତ ନିଜେ ନିଜର ସବୁଠୁ ବଡ଼ ଦୁର୍ବଳକୁ ଫେସ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ତୁମେ ତୁମର ସବୁଠୁ ବଡ଼ ଶକ୍ତିକୁ ଜାଣିପାରିବ ନାହିଁ। ସେଥିପାଇଁ ଜୀବନରେ ଯେତେ ବି ବଡ଼ ସମସ୍ୟା ଆସିଯାଉ, ଯେତେ ବି ବଡ଼ ଦୁଃଖ ଆସିଯାଉ, ତୁମେ କେବେ ନିଜର ଆତ୍ମବିଶ୍ୱାସ ହଜେଇବ ନାହିଁ। ଛତା ବର୍ଷାକୁ ଅଟକାଇ ପାରେ ନା, କିନ୍ତୁ ବର୍ଷାରେ ଛିଡ଼ା ହେବାର ସାହସ ଦେଇଥାଏ। ଆତ୍ମବିଶ୍ୱାସ ସଫଳ ହେବାର ଗ୍ୟାରେଣ୍ଟି ଦେଇନଥାଏ, କିନ୍ତୁ ଆପଣଙ୍କୁ ସଂଘର୍ଷ କରିବାର ପ୍ରେରଣା ଦେଇଥାଏ। ସଂଘର୍ଷ ରାସ୍ତାରେ ଯେ ଚାଲିଥାଏ ସେ ସଂସାରକୁ ବଦଳାଇଥାଏ। ଯେ ଯୁଦ୍ଧ ଜିତିଥିବ ରାତିଠୁ ସେହି ସୂର୍ଯ୍ୟ ପରି ଚମକିଥାଏ। କେହି ଜଣେ ଭଲ କହିଛି, ସବୁ ଖୁସିକୁ ଖୁସି ନ ବୁଝ, ସବୁ ଦୁଃଖକୁ ଦୁଃଖ ନ ବୁଝ। ଯଦି ଏହି ଦୁନିଆରେ ବଞ୍ଚିବାର ଅଛି ତ ନିଜକୁ କାହାଠାରୁ କମ୍ ନ ବୁଝ। କାହିଁକିନା ଜୀବନର ସବୁଠୁ ବଡ଼ ଖୁସି ସେହି କାମକୁ କରି ଦେଖାଇବାରେ ହୋଇଥାଏ, ଯାହାକୁ ଲୋକେ କହନ୍ତି କି ତୁମେ କରିପାରିବ ନାହିଁ। ଯଦି ଜୀବନରେ ଖୁସି ରହିବାର ଅଛି ଓ ସବୁବେଳେ ଆଗକୁ ବଢ଼ିବାର ଅଛି ତ କାହାର କଥାରେ ମନକୁ ଦୁଃଖ କରିବେ ନାହିଁ। ତୁମେ ନିଜର କ୍ରୋଧକୁ ସଂଯମ ରଖିବା ଶିଖିଯାଅ। କାହିଁକିନା ଯେମିତି ଫୁଟନ୍ତା ପାଣିରେ ନିଜର ଛାଇ ଦେଖାଯାଏ ନାହିଁ, ଠିକ୍ ସେହିପରି କ୍ରୋଧର ସ୍ଥିତିରେ କେବେ ସତକୁ ଦେଖାଯାଇ ନପାରେ। ସବୁବେଳେ ଦୁଃଖର କାରଣ ଆମର ଭୁଲ ଡିସିଜନ୍ ହୋଇଥାଏ। ଆମେ ଭୁଲ ଡିସିଜନ୍ ନେଇଥାଉ ଯେବେ ଆମେ କ୍ରୋଧରେ ଥାଉ ଆଉ ଯେବେ ଆମେ ବହୁତ ଦୁଃଖରେ ଥାଉ। ଯଦି କେତେ ବି ବିକଟ ପରିସ୍ଥିତି ଆସିଯାଉ, କେବେ ବି ନିଜର ମନର ସନ୍ତୁଳନ ହଜେଇବେ ନାହିଁ। ବୁଝି ବିଚାରି ନେଇଥିବା ଡିସିଜନ୍ ଆସୁଥିବା ସମସ୍ୟା ଆଉ ଦୁଃଖରୁ ବାହାର କରିଦିଏ। ତ ଫ୍ରେଣ୍ଡସ୍, ଭିଡ଼ିଓର ଶେଷରେ ଏତିକି କହିବାକୁ ଚାହୁଁଛି, ମାନ କି ଜୀବନରେ ସଫଳ ହେବା ଜରୁରୀ ଅଟେ, ମାନ କି ଜୀବନରେ ସବୁ ପାଇବା ଜରୁରୀ ଅଟେ, କିନ୍ତୁ ତାଠୁ ବେଶୀ ଜରୁରୀ ଜୀବନରେ ସତେଜ ଆଉ ଖୁସିରେ ଜିଇବା। ମାନ କି ତୁମେ କାହାର ଭାଗ୍ୟ ବଦଳାଇ ପାରିବ ନାହିଁ, କିନ୍ତୁ ପ୍ରେରଣା ହୋଇକି ତା'ର ମାର୍ଗଦର୍ଶନ କରିପାରିବ। ସେଥିପାଇଁ ଜୀବନରେ ଯେବେ ସୁଯୋଗ ମିଳେ ତ ସାରଥି ବନ, ସ୍ୱାର୍ଥୀ ନୁହେଁ। ଧରିନିଅ କି ଜୀବନର ରାସ୍ତା ଆସାନ ନୁହେଁ, କିନ୍ତୁ ହସିକି ଚାଲିଲେ କିଛି କ୍ଷତି ନାହିଁ। ସବୁ ସଫଳତାରେ ତୁମର ନାମ ହେବ। ନ ଡରି ସମସ୍ୟାର ସାମ୍ନା କରିବ, ଗୋଟିଏ ଦିନ ସମୟ ବି ତୁମର ଗୁଲାମ ହେବ। ତ ଫ୍ରେଣ୍ଡସ୍, ଏହିସବୁ କଥା ଶୁଣି ତୁମକୁ ବହୁତ ଛୋଟ ଆଉ କାଳ୍ପନିକ ଲାଗୁଥିବ, କିନ୍ତୁ ସତରେ ଯଦି ଏହି କଥାକୁ ଜୀବନର ନିୟମ ବନେଇବ ତ ଆପଣଙ୍କୁ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିପାରିବ।